ଜୟ ଜଗନ୍ନାଥ। ନୂତନ ବର୍ଷର ଅଭିନନ୍ଦନ। ସାଙ୍ଗମାନେ, ସଦାବେଳେ ନୂଆ କିଛି ଜାଣିବା, କିଛି ନୂଆ ଶିଖିବା। ଆଜି ଆସନ୍ତୁ ଗୋଟେ କିଛି ନୂଆ ଶିଖିବା ବା ନୂଆ ଜାଣିବା। କ'ଣ ଜାଣିବା? ଆସନ୍ତୁ ଜାଣିବା, ୟୁଟ୍ୟୁବ୍ ଆଉ ଫେସବୁକ୍ରୁ ପଇସା ମିଳେ। ପ୍ରାୟତଃ ସମସ୍ତେ ଜାଣିଛନ୍ତି ୟୁଟ୍ୟୁବ୍ରୁ ପଇସା ମିଳେ, କିନ୍ତୁ ପ୍ରାୟ ଲୋକ ଜାଣିନଥିବେ ଫେସବୁକ୍ରୁ ବି ପଇସା ମିଳେ। ଆଚ୍ଛା, ଫେସବୁକ୍ରେ କେମିତି ପଇସା ମିଳେ, ଆସନ୍ତୁ ସେଇ ବିଷୟରେ ଜାଣିବା। ଆଉ ୟୁଟ୍ୟୁବ୍ ଅପେକ୍ଷା ଫେସବୁକ୍ରୁ ଅତି ସହଜରେ ପଇସା ମିଳିଯାଉଛି। ଖାଲି ଫେସବୁକ୍ରେ କିଛିଟା ସେଟିଂ କରିଦେଲେ ପଇସା ଆପେ ଆପେ ଆସିଯିବ। ସେଥିପାଇଁ କିଛି ମେହନତ କରିବାକୁ ପଡ଼ିବ। ଆଉ ସେ ମେହନତଟା କ'ଣ କହୁଛି ଶୁଣନ୍ତୁ। ଏମିତି ସେମିତି ନୁହେଁ ସାଙ୍ଗମାନେ, ଏଥିରୁ ମାନେ ଭଲ କିଛି ପଇସା ରୋଜଗାର କରିପାରିବା। ଯେ ସାଙ୍ଗମାନେ ଫେସବୁକ୍ ଖୋଲିଛ, ଖାଲି କିଛିଟା ସେଟିଂ କରିଦିଅ, ମନିଟାଇଜେସନ୍ ଆପେ ଆପେ ହେଇଯିବ। ଆପଣଙ୍କ ପାଖକୁ ସବୁ ମେସେଜ୍ ଆକାରରେ ଆସିଯିବ। ତାର ଅଛି ଚାରିଟା ଅପସନ୍। ଗୋଟେ ହେଉଛି ଷ୍ଟାର୍, ଆଉ ଗୋଟେ ହେଉଛି ଆଡ଼୍ ଅନ୍ ରିଲ୍, ଆଉ ଗୋଟେ ହେଉଛି ଇନଷ୍ଟ୍ରିମ୍ ଆଡ଼୍, ଆଉ ଗୋଟେ ହେଉଛି ବୋନସ୍। ଆଡ଼୍ ଅନ୍ ରିଲ୍ କ'ଣ ନା, ଆମେ ଯେଉଁ ରିଲ୍ ତିଆରି କରୁଛେ, ସେ ରିଲ୍ରୁ ବି ପଇସା ମିଳେ। ପ୍ରାୟତଃ ଜାଣିନଥିବେ, ସମସ୍ତେ ସଉକରେ କରିଦେଉଛନ୍ତି। ଗୀତ ଗାଇ ଦେଇକି ଯାଇକି କୋଉଠି ବାହାରେ ଡ୍ୟାନ୍ସ ଫ୍ୟାନ୍ସ କରିକି କରିଦେଉଛନ୍ତି, କିନ୍ତୁ ଜାଣିନଥିବେ ଯେ ସେଥିରୁ ବି ପଇସା ମିଳେ। ସେଇଟା ହେଲା ଆଡ଼୍ ଅନ୍ ରିଲ୍। ଆଉ ଗୋଟେ ହେଲା ଇନଷ୍ଟ୍ରିମ୍ ଆଡ଼୍। ଇନଷ୍ଟ୍ରିମ୍ ଆଡ଼୍ କ'ଣ ସାଙ୍ଗମାନେ? ଇନଷ୍ଟ୍ରିମ୍ ଆଡ଼୍ ହେଉଛି ଲଙ୍ଗ୍ ଭିଡ଼ିଓ। ସପୋଜ୍ ଆପଣ ଗୋଟେ 5 ମିନିଟ୍ର କି 6 ମିନିଟ୍ର କି 10 ମିନିଟ୍ର ଗୋଟେ ଭିଡ଼ିଓ କରିବେ, ସେଇଟା ଯିବ ଲଙ୍ଗ୍ ଭିଡ଼ିଓରେ। ଆଉ ଲଙ୍ଗ୍ ଭିଡ଼ିଓରେ ସବୁଠୁ ଭଲ ପଇସା ମିଳେ। ତାପରେ ଗଲା ଆଡ଼୍ ଅନ୍ ରିଲ୍, ଗଲା ଇନଷ୍ଟ୍ରିମ୍ ଆଡ଼୍ ଗଲା, ଆଉ ଗୋଟେ ହେଲା ଷ୍ଟାର୍। ଷ୍ଟାର୍ଟା ସେମିତି କିଛି ନୁହେଁ। ସପୋଜ୍ ଷ୍ଟାର୍ଟା କ'ଣ ନା, ସପୋଜ୍ ଆପଣଙ୍କ ଭିଡ଼ିଓଟା ଜଣକୁ ଭଲ ଲାଗିଲା, ସିଏ ପଇସା ଦେବ। ତେଣୁକରି ପ୍ରାୟତଃ ଲୋକ କିଏ କାହିଁ କାହାକୁ ପଇସା ଦେବାକୁ ଯିବ? ଷ୍ଟାର୍ କଥା ଛାଡ଼ିଦିଅ। ଆଉ ଗୋଟେ ହେଲା ବୋନସ୍। 4 ନମ୍ବର ହେଲା ବୋନସ୍। ବୋନସ୍ଟା ହେଉଛି ସବୁଠୁ ବେଷ୍ଟ। ବୋନସ୍ କ'ଣ ନା ସାଙ୍ଗମାନେ, ଆପଣମାନେ ଜାଣିନଥିବେ, ଫଟୋ ଅପଲୋଡ଼ କଲେ ବି ପଇସା ମିଳେ। ଆପଣମାନେ ଜାଣିଛନ୍ତି? ସପୋଜ୍ ଗୋଟେ ଫଟୋ ଆପଣ ଅପଲୋଡ଼ କଲେ, ଗୋଟେ ଫଟୋରେ ଯଦି $1 ଆପଣଙ୍କୁ ମିଳିଯିବ, ହିସାବ କରନ୍ତୁ, ଦିନକୁ ସପୋଜ୍ ଆପଣ 10ଟା ଡଲାର, 10ଟା ଫଟୋ ଅପଲୋଡ଼ କଲେ, ତାହେଲେ ଆପଣଙ୍କୁ $10 ମିଳିଯିବ। ହିସାବ କରନ୍ତୁ, $10 ମାନେ କେତେ ଟଙ୍କା ଜାଣୁଛନ୍ତି ଟି? ଏଇଟା ଆମେରିକାନ ଡଲାର ହିସାବରେ ଗୋଟେ ଡଲାରକୁ ପ୍ରାୟତଃ 85 ଟଙ୍କା। ତାମାନେ $10 ହେଲା ସେ 850 ଟଙ୍କା ଆପଣଙ୍କୁ ମିଳିଯିବ। ହିସାବ କରନ୍ତୁ, ଯଦି ଦିନକୁ 850, ତାହେଲେ ମାସକୁ କେତେ ହେଲାଣି? ପୁଣି ଆଉ ଗୋଟେ ଅଛି, ରିଲ୍ରୁ ପଇସା ପାଇବ, ଇନଷ୍ଟ୍ରିମ୍ ଆଡ଼୍ ମାନେ ଲଙ୍ଗ୍ ଭିଡ଼ିଓରୁ ବି ପଇସା ପାଇବ। ଏମିତି ବିଭିନ୍ନ ପ୍ରକାରର ପଇସା ଫେସବୁକ୍ ଦେଇଥାଏ। ସାଙ୍ଗମାନେ, ଯଦି ଫେସବୁକ୍ରେ ମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆପଣ କ୍ୟାରିୟର କରିପାରିବେ, କିନ୍ତୁ ତା ପାଇଁ କିଛି ମେହନତ କରିବାକୁ ପଡ଼ିବ। ସଦାବେଳେ ସୁଟିଂ କରିବାକୁ ପଡ଼ିବ, ସଦାବେଳେ ଅପଲୋଡ଼ କରିବାକୁ ପଡ଼ିବ ଭିଡ଼ିଓ। ଗୋଟେ ରିଲ୍ ଦିନକୁ ଦୁଇ ତିନିଟା ରିଲ୍, ଲଙ୍ଗ୍ ଭିଡ଼ିଓ ଗୋଟେ କି ଦୁଇଟା, ଆଉ ଫଟୋ ପାଖାପାଖି 10ଟା ଯଦି ଅପଲୋଡ଼ କଲେ, ସପୋଜ୍ ଆପଣଙ୍କ ଲକ୍ ଖୋଲିଗଲା, ସବୁ ଭାଇରାଲ୍ ହେଲା, ତାହେଲେ ମାନେ ଆଚ୍ଛା ଖାସା ପଇସା ରୋଜଗାର କରିପାରିବେ। ତେଣୁକରି ସାଙ୍ଗମାନେ, ଫେସବୁକ୍ ଯଦି ଖୋଲିଛନ୍ତି, ମୁଁ ଆଉ ଗୋଟେ ଭିଡ଼ିଓରେ ସବୁ କହିବି କେମିତି ସବୁ ସେଟିଂ କରାଯିବ, କ'ଣ କ'ଣ ସବୁ ଦରକାର, ଫେସବୁକ୍ରେ କେଉଁ କେଉଁ ଭିଡ଼ିଓ ଅପଲୋଡ଼ କରିବେ, କେମିତି ଅପଲୋଡ଼ କରିବେ, ଆଉ କେଉଁ ସମୟରେ ଅପଲୋଡ଼ କଲେ ଆପଣଙ୍କର ଭିଡ଼ିଓ ଗୁଡ଼ାକ ଭାଇରାଲ୍ ହେବ, ସେଗୁଡ଼ା ସବୁ କହିବି। ତେଣୁକରି ସାଙ୍ଗମାନେ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ସବୁ ସେଟିଂ ବିଷୟରେ କହିବି। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ? ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଗୋଟେ ପ୍ଲିଜ୍ ରିକ୍ୱେଷ୍ଟ କରିକି କହୁଛି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।